କୋୟଲର ଯାତ୍ରା ଭାଗ 4। କୋୟଲ ଘର ସଫାସଫି କରୁଥିଲା। କୋୟଲର ଏପରି ଅବସ୍ଥା ଦେଖି ତା ମା ବହୁତ ଦୁଃଖିତ ହୋଇଯାଉଥିଲେ। ତା ମା ତାକୁ କହୁଥିଲେ, ଝିଅ କୋୟଲ, ତୁ ତାକୁ ଛାଡ଼ିଦେ, ମୁଁ ସେସବୁ କରିନେବି। ତୁ ତାକୁ ଯଦି ସାହାଯ୍ୟ କରିବୁ, ମୋ ଠାରୁ ଖରାପ ଆଉ କେହି ବି ହେବେନି, କହିଦଉଛି। ୟାକୁ ଯୋଉ କାମ କରିବାକୁ କୁହା ହେଇଛି, ସେ ସେଇ କାମ ହିଁ କରିବ। ଆଉ ଶୁଣୁ, ତୁ ତାକୁ ବେଶୀ ଗେହ୍ଲା କରନା। ମା, ମୋ ଝିଅ ଏବେ ଛୋଟ ଛୁଆ, ସେ ଏତେ ସାରା କାମ କେମିତି କରିବ? ସେ ଥକି ପଡ଼ିବ। ଆଲୋ, ତୋର ଏଇ ରାଜକୁମାରୀ କୋଉ ତୁଳା ଗଦାରୁ ଜନ୍ମ ହେଇଛି କି? ଆଲୋ, ସେ ତ ଦେଖିବାକୁ ବେଶ ହୃଷ୍ଟପୃଷ୍ଟ। ତୁ ତାକୁ ବେଶୀ ଗେହ୍ଲା କରନା, କହିଦଉଛି। କୋୟଲକୁ ଘର ସଫାସଫି କରିବାରେ ବହୁତ ସମୟ ବିତି ଯାଉଥିଲା। ସେ ବହୁତ ଥକି ପଡ଼ିଥିଲା ଆଉ ସେତେବେଳକୁ ତାକୁ ଜୋରଦାର ଭୋକ ବି ଲାଗୁଥିଲା। ସେ ସମୟରେ ତା ମା ତା ପାଇଁ ଖାଇବା ବାଢ଼ିଦେଲା ଆଉ ଠିକ୍ ସେତିକି ବେଳେ ତା ଜେଜେମା ସେଠାକୁ ଆସି ପହଞ୍ଚିଲା। ଆଚ୍ଛା, ତାହେଲେ ଲୁଚି ଲୁଚି ମହାରାଣୀଙ୍କର ଏଇ ସେବା କରାଯାଉଛି, ଏଁ? ମା, ମୋ ଝିଅଟା ବିଚାରି ସକାଳ ପ୍ରହରୁ ବହୁତ କାମରେ ଲାଗି ପଡ଼ିଛି। ସେ ପୁରା ଥକି ପଡ଼ିଛି। ମୁଁ ଭାବିଲି ସେ ଖାଇ ପିଇ ଟିକେ ଆରାମ କରୁ। ହଇଲୋ ଏଇ, ତୋର ଏଇ ରାଜକୁମାରୀ ଏମିତି କୋଉ ପାହାଡଟା ଭାଙ୍ଗି ଦେଇଛି ଯେ? ଆଲୋ, ସେ ତ ଖାଲି ଘରଟାକୁ ଯାହା ଟିକେ ସଫା କରିଛି। ଆଉ ଏଇ କାମକୁ ତାକୁ ଏବେଠାରୁ ହିଁ କରିବାକୁ ପଡିବ। ଆଉ ଶୁଣ, ତୁ ଏ ରାଜକୁମାରୀର ବେଶୀ ଚିନ୍ତା କରିବା ଛାଡ଼ିଦେ। ଆଉ ଏଇ, ତାକୁ ଖାଇବାରେ କଣ ଦେଇଛୁ କିଲୋ? ମା, ଘରେ ସମସ୍ତେ ଯାହା ଖାଇଛନ୍ତି, ମୁଁ ମୋ ଝିଅକୁ ସେଇଆ ହିଁ ଖାଇବାକୁ ଦେଇଛି। ମୁଁ ତାକୁ ଅଲଗା କିଛି ରାନ୍ଧିକି ଦେଇନି। ଆଲୋ ହେଇ, ଏତେ ସାରା ତରକାରୀ ଆଉ ଦି ଦି ପଟ ରୁଟି, ତୋ ମୁଣ୍ଡଟା ଠିକ ଭାବରେ କାମ କରୁଛି କିଲୋ? ଏଁ? ତାକୁ ଖୁଆଇକି କଣ ଆହୁରି ମୋଟି କରିବୁ? ଏଁ? ଏ ଝିଅ, ତୋ ଖାଇବା ଥାଳି ମୋ ଆଡକୁ ଦେ। ତୋ ଲାଗି ଖାଇବା ମୁଁ ଧରିକି ଆସୁଛି। ତାପରେ ଜେଜେମା କୋୟଲର ଖାଇବା ଥାଳି ଧରି ରୋଷେଇ ଘରକୁ ଚାଲିଗଲେ ଆଉ ଖାଇବା ଥାଳିରୁ ସବୁ ତରକାରୀ ରଖିଦେଇ ତା ଜାଗାରେ କିଛି ଲୁଣ ରଖିଦେଲେ ଆଉ ଖାଇବା ଥାଳିରୁ ରୁଟି ସବୁକୁ କାଢି ନେଇ ତା ଜାଗାରେ ବାସି ରୁଟି ରଖିଦେଲେ। ତାପରେ ଜେଜେମା ସେ ଖାଇବାକୁ କୋୟଲକୁ ଦେଲେ। ଏ ଝିଅ, ୟାକୁ ନେ, ଜଲ୍ଦି ଖା ଆଉ ଖାଇକି ସିଧା ଛାତ ଉପରକୁ ଯା ଆଉ ଯୋଉ ଲୁଗାପଟା ଶୁଖୁଛି ତାକୁ ନେଇକି ଆସେ। ଜେଜେମା, ଏଥିରେ ତ କିଛି ତରକାରୀ ନାହିଁ। ମୁଁ ବିନା ତରକାରୀରେ କେମିତି ଖାଇବି ଜେଜେମା? ହଇଲୋ ଏଇ, ତତେ ଲୁଣ ଦେଇଛି ନା, ସେ ଲୁଣ ମଡେଇକି ରୁଟି ଖା। କିନ୍ତୁ ଜେଜେମା, ଏ ରୁଟି ତ ବହୁତ ଶୁଖିଲା ଜଣା ପଡୁଛି। ମା, ଭୁଲରେ ବୋଧହୁଏ ଆପଣ ରାତିର ରୁଟି ତାକୁ ଖାଇବାକୁ ଦେଉଛନ୍ତି। ମୁଁ ସେ ରୁଟିକୁ କୁକୁର ଖାଇବାକୁ ରଖିଥିଲି ମା। ହଇଲ, ମୁଁ ଭୁଲରେ କେବେ ବି ଆଣିନି। ଏ ରୁଟିକୁ ଏ ଝିଅ ହିଁ ଖାଇବ। ଇଏ ଯଦି ଘିଅ ବଉଳା ରୁଟି ଖାଇବ, ତାହେଲେ ଆହୁରି ମୋଟି ହେଇଯିବ। ଆଉ ସେଇଥିପାଇଁ ଆଜିଠାରୁ ଏମିତି ହିଁ ରୁଟି ଖାଇବ। ଜେଜେମାଙ୍କର ଏପରି କଥା ଶୁଣି କୋୟଲର ମା ଆଉ କୋୟଲ ଆଖିରେ ଲୁହ ଆସିଗଲା। କିନ୍ତୁ ଜେଜେମାଙ୍କର କଠୋର ହୃଦୟ କେବେ ବି ତରଳିଲା ନାହିଁ ଆଉ ସେ ସବୁବେଳେ କୋୟଲକୁ ସେଇପରି ଖାଇବା ଖାଇବା ପାଇଁ ବାଧ୍ୟ କରୁଥିଲେ। ଏପଟେ କୋୟଲ କିଛି ଦିନ ସ୍କୁଲ ନ ଆସିବାରୁ ତାର ଶ୍ରେଣୀ ଶିକ୍ଷକଙ୍କର ତା ଲାଗି ଚିନ୍ତା ବଢ଼ିଗଲା। ଶ୍ରେଣୀ ଶିକ୍ଷକ କୋୟଲକୁ ବହୁତ ଭଲ ପାଉଥିଲେ ଆଉ ସେ ମଧ୍ୟ କୋୟଲ ପରି ପ୍ରିୟ ଛାତ୍ରୀକୁ ପାଇ ବହୁତ ଗର୍ବିତ ଥିଲେ। ତେଣୁ ଶ୍ରେଣୀ ଅଧ୍ୟାପକ ଶ୍ରେଣୀରେ ବସି ମନକୁ ମନ କଥା ହେଉଥିଲେ, ଆରେ, କାହିଁକି କେଜାଣି କୋୟଲ ସ୍କୁଲ ଆସୁନାହିଁ? ସେ ତ ପରୀକ୍ଷାରେ ସବୁଠାରୁ ଅଧିକ ନମ୍ବର ରଖିଥିଲା। କୋୟଲ କେତେ ଆଦର୍ଶ ଆଉ ସଂସ୍କାରୀ ଝିଅଟିଏ। କେଜାଣି, ଭଗବାନ ଜାଣନ୍ତି ତାର କଣ ହୋଇଗଲା। ଏତେ ଦିନ ହୋଇଗଲାଣି, ତାର କୌଣସି ପ୍ରକାର ଖୋଜ ଖବର ନାହିଁ। ଆରେ, ତାର ଦେହ ଆଉ ଖରାପ ହୋଇଗଲାନି ତ? ଯାଏ, ତା ମାଙ୍କୁ ଫୋନ କରି ପଚାରି ବୁଝେ। ତାପରେ ଅଧ୍ୟାପିକା କୋୟଲର ମାକୁ ଫୋନ କରି ତାର ସ୍କୁଲ ନ ଆସିବାର କାରଣ ପଚାରିଲେ। ଆଜ୍ଞା ନମସ୍କାର, ମୁଁ କୋୟଲର ସ୍କୁଲରୁ ତାର ଶ୍ରେଣୀ ଅଧ୍ୟାପିକା କହୁଛି। ଆପଣ କଣ କୋୟଲର ମା କହୁଛନ୍ତି? ଆଜ୍ଞା ମ୍ୟାଡାମ, ନମସ୍କାର, ମୁଁ କୋୟଲର ମା କହୁଛି। ଏଇ ଆମ କୋୟଲ ବହୁତ ଦିନ ହେଲା ସ୍କୁଲ ଆସୁନି, ତାର ଦେହ ପା ଠିକ ଅଛି ତ? ହଁ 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 ମ୍ୟାଡାମ, ସେ ଠିକ ଅଛି। ତାହେଲେ ସେ ସ୍କୁଲ କାହିଁକି ଆସୁନି? କିଛି ଅସୁବିଧା ଅଛି କି? ଦେଖନ୍ତୁ, ଆପଣ ଯଦି ଚାହିଁବେ ମତେ କହିପାରନ୍ତି, ମୁଁ ନିଶ୍ଚୟ ଆପଣଙ୍କୁ ସାହାଯ୍ୟ କରିବି। ମ୍ୟାଡାମ, ଘଟଣା କ'ଣ କି କୋୟଲର ବାପା ତାକୁ ଆଗକୁ ଆଉ ପଢେଇବାକୁ ଚାହୁଁନାହାନ୍ତି। କ'ଣ ହେଲା? ଆଗକୁ ଆଉ ପଢେଇବାକୁ ଚାହୁଁନାହାନ୍ତି? ଆପଣ ଇଏ କ'ଣ କହୁଛନ୍ତି? ଆପଣ ଭଲ ଭାବରେ ଜାଣିଛନ୍ତି ଆପଣଙ୍କ ଝିଅ କେତେ ବିଦ୍ୱାନ ଆଉ ଗୁଣୀ। ସେ କେବଳ ପାଠ ପଢ଼ାରେ ନୁହେଁ, ଚିତ୍ରକଳା ଆଉ ସଙ୍ଗୀତରେ ମଧ୍ୟ ଧୁରନ୍ଧର। ତା କଣ୍ଠ ତ ଏକଦମ କୋଇଲି ପରି ସୁରିଲା ଆଉ ମିଠା। ତା ଭିତରେ ଏତେ ସବୁ ଗୁଣ ଥିବା ସତ୍ତ୍ୱେ ଆପଣମାନେ ତାକୁ ଆଗକୁ ବଢିବାକୁ ଦେଉନାହାନ୍ତି କେମିତି? ମ୍ୟାଡାମ, ମୁଁ ଜାଣିଛି ମୋ ଝିଅ ବହୁତ ଗୁଣୀ ଆଉ ବିଦ୍ୱାନ। ମୁଁ ବି ତାକୁ ଆଗକୁ ବଢିବାର ଦେଖିବାକୁ ଚାହୁଁଛି ମ୍ୟାଡାମ। କିନ୍ତୁ ମ୍ୟାଡାମ, ମୁଁ କ'ଣ ବା କରିପାରିବି? ମୋ ହାତରେ ସେମିତି କିଛି ବି ନାହିଁ। ତା ବାପା ମୋ କଥା ଶୁଣିବାକୁ ପୁରା ନାରାଜ। ତାପରେ କୋୟଲର ମା ଶ୍ରେଣୀ ଅଧ୍ୟାପିକାଙ୍କ ଘର ଭିତରେ ଯାହା ବି ଘଟିଥିଲା ସବୁ ଟିକିନିଖି ବର୍ଣ୍ଣନା କରିଗଲେ, ଯାହାକୁ ଶୁଣି କୋୟଲର ଅଧ୍ୟାପିକା ବହୁତ ଆଶ୍ଚର୍ଯ୍ୟ ହୋଇଗଲେ। ଉଫ୍, ଏତେ ଛୋଟ ଝିଅଟା, ତାକୁ ଏତେ ସବୁ କଷ୍ଟ ସହିବାକୁ ପଡୁଛି। ସେ ଛୋଟ ଝିଅଟିର କୋମଳ ମନରେ କେତେ ଯେ ପ୍ରଭାବ ପଡ଼ିବ, ତା ବାପା ଏକଥା କେବେ ଥରେ ଚିନ୍ତା କରିଛନ୍ତି? ମ୍ୟାଡାମ, ଏସବୁ କେବଳ ଗୋଟିଏ ଦିନର କଥା ନୁହେଁ, ସବୁ ଦିନର ଘଟଣା। ମୋ ଝିଅକୁ କେଜାଣି କେତେ କଟୁ କଥାର ସାମ୍ନା କରିବାକୁ ପଡୁଛି। ଆପଣ ଚିନ୍ତା କରନ୍ତୁ ନାହିଁ, ମୁଁ ଆପଣଙ୍କ ଘରକୁ ଆସି କୋୟଲର ବାପାଙ୍କ ସହିତ କଥା ହେବି। ତାଙ୍କୁ ବୁଝେଇବାକୁ ଚେଷ୍ଟା କରିବି ଯେ କୋୟଲ କେତେ ଗୁଣୀ, ଆଉ ସେ ଏମିତି ଭାବରେ ନିଜ ଝିଅ ଜୀବନ ନଷ୍ଟ କରିବାକୁ ଚାହୁଁଛନ୍ତି। ଆପଣଙ୍କର ବଡ଼ କୃପା ହବ ମ୍ୟାଡାମ, ଆପଣ ତା ବାପାଙ୍କ ସହିତ ଥରେ କଥା ହୁଅନ୍ତୁ। ମୋ ଝିଅର ଜୀବନ ନଷ୍ଟ ହେବାରୁ ବଞ୍ଚାନ୍ତୁ ମ୍ୟାଡାମ। ଆଉ ସେଦିନ ସନ୍ଧ୍ୟାରେ କୋୟଲର ଅଧ୍ୟାପିକା ତାଙ୍କ ଘରକୁ କୋୟଲର ବାପା ସହିତ କଥା ହେବାକୁ ଆସିଲେ।